ଫ୍ରାଇଡେ ପର୍ବ ପାଳନ କରିବା ପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛୁ। ପ୍ରଭୁଙ୍କ ଅନୁଗ୍ରହରୁ ପ୍ରଭୁ ଆମମାନଙ୍କୁ ଏହି ସୁଯୋଗ ଦେଇଛନ୍ତି। 2020ରେ ପହଞ୍ଚିକିରି ଆମେ ତାଙ୍କର ଏଇ କ୍ରୁଶାର୍ପିତ ପର୍ବକୁ ପାଳନ କରୁଅଛୁ। ଆଉ ଆମେ ସମସ୍ତେ ଆଜି ତାଙ୍କ ନିକଟରେ ସମର୍ପିତ ଜୀବନ କାଟିବା ପାଇଁ ଇଚ୍ଛା କରିଅଛୁ। ତେଣୁ ଆମେ ତାଙ୍କ ଚରଣ ତଳେ ବସିଅଛୁ ଆଉ ଆମେ ତାଙ୍କୁ ପ୍ରଥମେ ଧନ୍ୟବାଦ ଦେବା। ଆଉ ଯୀଶୁ ଯେତେବେଳେ ଜଗତରେ ଥିଲେ, ସେ ଲୋକମାନଙ୍କର ସେବା କରିବାକୁ ଚାହୁଁଥିଲେ ଆଉ ସେ ସେବା କରିବା ପାଇଁ ମଧ୍ୟ ଆସିଥିଲେ। ଆଜି ଆମେ ତାଙ୍କର ସେବକ ଯୀଶୁଙ୍କ ବିଷୟରେ ଆମେ ଚିନ୍ତା କରିବା। ଆଉ ଆମେ ଯେତେବେଳେ ଚିନ୍ତା କରୁଥିବା, ସେତେବେଳେ ଆମେ ପଢିବା ଯୋହନ 13 ପର୍ବର 1 ପର୍ବରୁ 12 ପଦ ପର୍ଯ୍ୟନ୍ତ। ଆମେ ଦେଖିବା ଯେ କିପରି ଭାବରେ ଯୀଶୁ ସେବା କରିଥିଲେ ତାଙ୍କ ଶିଷ୍ୟମାନଙ୍କର ଆଉ ସେ ସେବା କରିକିରି କ'ଣ ସେ କହିବାକୁ ଚାହୁଁଥିଲେ। ନିସ୍ତାର ପର୍ବ ସେ ହେବା ପୂର୍ବରୁ ଯୀଶୁ ଏହି ଜଗତକୁ ପିତାଙ୍କ ନିକଟରୁ ଆପଣାର ପ୍ରୟାଣ କରିବାର ସମୟ ଉପସ୍ଥିତ ଜାଣି ଜଗତରେ ଥିବା ନିଜର ଯେଉଁ ଲୋକମାନଙ୍କୁ ସେ ପ୍ରେମ କରି ଆସୁଥିଲେ, ସେମାନଙ୍କର ପ୍ରତି ଚୂଡ଼ାନ୍ତ ପ୍ରେମ ପ୍ରକାଶ କଲେ। ଆଉ ରାତ୍ରିଭୋଜ ସମୟରେ ଯେତେବେଳେ ଶୟତାନ ଶିମୋନଙ୍କର ପୁତ୍ର ଇସ୍କାରିତୀୟ ଜିହୁଦାର ହୃଦୟରେ ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବା ନିମନ୍ତେ ସଂକଳ୍ପ ଜାତ କରି ସାରିଥିଲା, ସେତେବେଳେ ପିତା ଯେ ତାହାଙ୍କ ହସ୍ତରେ ସମସ୍ତ ବିଷୟ ସମର୍ପଣ କରିଅଛନ୍ତି ଓ ସେ ଯେ ଈଶ୍ୱରଙ୍କ ନିକଟରୁ ଆସିଅଛନ୍ତି, ପୁଣି ଈଶ୍ୱରଙ୍କ ନିକଟକୁ ଯାଉଅଛନ୍ତି, ଏହା ଜାଣି ସେ ଭୋଜନ ଆସନରୁ ଉଠି ଆପଣାର ବସ୍ତ୍ର କାଢ଼ିଦେଇ ଗୋଟିଏ ଗାମୁଛା ଘେନି ଆପଣାର କଟିବନ୍ଧନ କଲେ। ତତ୍ପରେ ସେ ପାତ୍ରରେ ଜଳ କାଢ଼ିଲେ, ପୁଣି ଶିଷ୍ୟମାନଙ୍କର ପାଦ ଧୋଇ ଦେଇ ଆପଣାର କଟିରେ ବନ୍ଧା ହୋଇଥିବା ଗାମୁଛାରେ ପୋଛିବାକୁ ଲାଗିଲେ। ତୁମେ ସେ କ୍ରମେ ସେ ଶିମୋନ ପିତରଙ୍କ ନିକଟକୁ ଆସିଲେ। ସେ ତାହାକୁ କହିଲେ, "ପ୍ରଭୁ, ଆପଣ ମୋର ପାଦ ଧୋଇ ଦେଉଅଛନ୍ତି?" ଯୀଶୁ ତାଙ୍କୁ ଉତ୍ତର ଦେଲେ, "ମୁଁ ଯାହା କରୁଅଛି, ତାହା ତୁମେ ଏବେ ଜାଣୁନାହ, କିନ୍ତୁ ପରେ ବୁଝିବ।" ପିତର ତାହାକୁ କହିଲେ, "ଆପଣ କଦାପି କେବେ ହେଁ ମୋର ପାଦ ଧୋଇଦେବେ ନାହିଁ।" ଯୀଶୁ ତାଙ୍କୁ ଉତ୍ତର ଦେଲେ, "ଯଦି ମୁଁ ତୁମକୁ ପାଦ ଧୋଇ ନ ଦେ ନ କରେ ପାଦ ଧୌତ ନ କରେ, ତାହେଲେ ମୋ ସହିତ ତୁମର କୌଣସି ଅଂଶ ନାହିଁ।" ଶିମୋନ ପିତର ତାହାକୁ କହିଲେ, "ପ୍ରଭୁ, କେବଳ ମୋର ପାଦ ନୁହେଁ, ମାତ୍ର ମୋର ହସ୍ତ ଓ ମସ୍ତକ ମଧ୍ୟ।" ଯୀଶୁ ତାଙ୍କୁ କହିଲେ, "ଯିଏ ସ୍ନାନ କରିଅଛି, ତାହାର ପାଦ ଧୋଇବା ବିନା ଆଉ କିଛି ପ୍ରୟୋଜନ ନାହିଁ। ସେ ପ୍ରକୃତିରେ ଶୁଚି। ତୁମେମାନେ ଶୁଚି ଅଟ, କିନ୍ତୁ ସମସ୍ତେ ନୁହଁ।" କାରଣ ସେ ତାହାଙ୍କୁ ଯେ ତାହାଙ୍କୁ ଶତ୍ରୁହସ୍ତରେ ସମର୍ପଣ କରିବ, ସେ ତାକୁ ଜାଣିଥିଲେ। ଅତଏବ ସେ କହିଲେ, "ତୁମେମାନେ ସମସ୍ତେ ଶୁଚି ନୁହଁ।" ତତ୍ପରେ ସେ ସେମାନଙ୍କର ପାଦ ଧୋଇ ଦେଇ ଆପଣା ବସ୍ତ୍ର ପିନ୍ଧି ପୁନର୍ବାର ବସିଲା ଉତ୍ତାରେ ସେମାନଙ୍କୁ ପଚାରିଲେ, "ମୁଁ ତୁମମାନଙ୍କ ପ୍ରତି କ'ଣ କରିଅଛି, ତାହା କି ତୁମମାନେ ବୁଝୁଅଛ?" ଆସନ୍ତୁ ଆମମାନେ ଏଇ ବିଷୟକୁ ପ୍ରଭୁଙ୍କ ଚରଣ ତଳେ ସମର୍ପଣ କରିବା ଆଉ କିଛି ସମୟ ପ୍ରାର୍ଥନା କରିବା। କାରଣ ଆମେ ତ ବକ୍ତା ନୁହଁ ଆଉ ପବିତ୍ର ଆତ୍ମା ହେଉଛନ୍ତି ବକ୍ତା। ସେ ଆମମାନଙ୍କୁ କଥା କହିବେ, ଆମେ ସମସ୍ତେ ଶୁଣିବା ଏବଂ ତାଙ୍କ ନିକଟବର୍ତ୍ତୀ ହେବା। ଧନ୍ୟବାଦ ଦଉଛୁ ମଙ୍ଗଳମୟ, ପବିତ୍ର, ସର୍ବଶକ୍ତିମାନ ବାପା। ତୁମେ ଆମମାନଙ୍କୁ ଦୟା କରିଛ ଆଉ ଅନୁଗ୍ରହ କରିଛ, ଏତେବେଳେ ତୁମ ଚରଣବର୍ତ୍ତୀ କରିଛ। ପ୍ରଭୁ, ତୁମେ ଯେ କେତେ ପ୍ରେମମୟ, ଆମମାନଙ୍କ ପାଇଁ ତୁମେ ଜଗତକୁ ଆସିଥିଲ ଏବଂ ଆମମାନଙ୍କର ସେବା କରିଲ। ପ୍ରଭୁ, ଆଜି ପର୍ଯ୍ୟନ୍ତ ତୁମେ, ହଁ ପ୍ରଭୁ, ଆମମାନଙ୍କର ସେଇ ଯୀଶୁ ନାମ ଆମମାନଙ୍କ ପାଖରେ ଅଛି ଏବଂ ଆମମାନେ ସେଇ ଯୀଶୁ ନାମରେ ଆମମାନେ ସବୁ ବିଷୟରେ, ହଁ ପ୍ରଭୁ, ତୁମଠାରୁ ସାହାଯ୍ୟ ପାଉଅଛୁ ଆଜି ପର୍ଯ୍ୟନ୍ତ। ପ୍ରଭୁ, ହଁ ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦଉଛୁ। ଆଜି ଆମମାନେ ପ୍ରଭୁ, ଏଇ ଯୋଉ ବାକ୍ୟ ପଢିଲୁ ବାପା, ତାହାକୁ ଆମକୁ ତୁମେ ବୁଝେଇ ଦିଅ। ପ୍ରଭୁ, ତୁମେ ସେବା କରିବା ପାଇଁ ଆସିଥିଲ ଏଇ ଜଗତକୁ। ଏଇ ଜଗତର ସମସ୍ତଙ୍କ ନିମନ୍ତେ ତୁମେ ସେବା କରି ସମସ୍ତଙ୍କୁ, ହଁ ପ୍ରଭୁ, ତୁମେ ନିଜଠାରୁ ଅଧିକ ଶ୍ରେଷ୍ଠ ମନେ କରିଅଛ। ପ୍ରଭୁ, ଧନ୍ୟବାଦ ଦଉଛୁ ସେଥିପାଇଁ। କୋଟି କୋଟି ଧନ୍ୟବାଦ ଦଉଛୁ ଯେ ତୁମେ ଆମମାନଙ୍କର ମଧ୍ୟରେ ରହିଛ, ଇମାନୁଏଲ ପରମେଶ୍ୱର। ହଁ ପ୍ରଭୁ, ଆମମାନଙ୍କ ପ୍ରତ୍ୟେକ ବିଷୟରେ ଆମମାନଙ୍କୁ ସାହାଯ୍ୟ କରୁଛ। କେବେ ହେଲେ ତୁମେ ଆମମାନଙ୍କୁ, ହଁ ପ୍ରଭୁ, ନ୍ୟୁନ କରିନାହ, ମାତ୍ର ସଦା ସର୍ବଦା ଆମମାନଙ୍କୁ ତୁମେ ଶ୍ରେଷ୍ଠ କରିଅଛ। ଆମମାନଙ୍କର ପ୍ରତ୍ୟେକ ବିଷୟରେ ସାହାଯ୍ୟ କରିଅଛ। ଆମମାନଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ଆମମାନଙ୍କ ପ୍ରାର୍ଥନା ଶୁଣି ଉତ୍ତର ଦେଉଅଛ। ପ୍ରଭୁ, ଆଜିର ବାକ୍ୟ ପାଇଁ ତୁମ ନିକଟରେ ଧନ୍ୟବାଦ ଦଉଛି। ତୁମେ ଯେ ବୁଝେଇ ଦିଅ ବାକ୍ୟ, ଆମେ ବୁଝି ତୁମ ନିକଟବର୍ତ୍ତୀ ହେବୁ, ସେଥିପାଇଁ ସାହାଯ୍ୟ କର। ଯୀଶୁ ବାପାଙ୍କ ନାମରେ ଏଇ ଛୋଟ ନିବେଦନ ରଖୁଅଛୁ, ଆମେନ୍। ଆମେ ଦେଖୁଛୁ ଆଜି ଯୀଶୁ ସେ ଯୀଶୁ ଜଗତ ଶିଷ୍ୟମାନଙ୍କର ଗୋଡ଼ ଧୋଇ ଆଉ ଜଗତକୁ ସେ ଜଣେଇ ଦେଲେ ଯେ ସେ ଶିଷ୍ୟମାନଙ୍କୁ ତାଙ୍କ ନିଜଠାରୁ ଅଧିକ ଶ୍ରେଷ୍ଠ ମନେ କରୁଥିଲେ। କାରଣ ସେ ସେମାନଙ୍କୁ ଶିକ୍ଷା ଦେଉଥିଲେ ପ୍ରତ୍ୟେକ ମୁହୂର୍ତ୍ତରେ ଆଉ ସେମାନଙ୍କ ସହିତ ରହୁଥିଲେ ଏବଂ ପରସ୍ପରକୁ ଶ୍ରେଷ୍ଠ ମନେ କରିବା ପାଇଁ ସେ ସେମାନଙ୍କୁ ଶିକ୍ଷା ଦେଲେ ସେଦିନ। ଆଉ ପରସ୍ପର ଭାର ବହନ କରିବା, ପରସ୍ପର ପାଇଁ ଚିନ୍ତା କରିବା, ପରସ୍ପର ପାଇଁ କାର୍ଯ୍ୟ କରିବା। ଯୀଶୁ ଯେପରି ଏଇ ସମଗ୍ର ଜଗତକୁ ପ୍ରେମ କଲେ ଆଉ ସମସ୍ତଙ୍କ ପାଇଁ ଆପଣା ପ୍ରାଣ କ୍ରୁଶରେ ସମର୍ପଣ କଲେ, ସେହିପରି ଆମେ ମଧ୍ୟ ତାଙ୍କୁ ଏବଂ ସମସ୍ତଙ୍କୁ ପ୍ରେମ କରିବା, ସମସ୍ତଙ୍କର ସେବା କରିବା, ଏହା ତାଙ୍କର, ଏହା ସେ ଚାହାନ୍ତି। ତେଣୁ ଆଜି ସେଇ ସେବା ମନୋବୃତ୍ତି ସେ ଦେଖାଉଥିଲେ। ତାଙ୍କର ଏଇ ବାକ୍ୟରେ ସେ ଦେଖେଇଛନ୍ତି ସେ କିପରି ସେବା କରିବା ପାଇଁ ଚାହିଁଛନ୍ତି ଲୋକମାନଙ୍କୁ। କେବଳ ଯେ ଶିଷ୍ୟମାନଙ୍କର ଗୋଡ଼ ଧୋଇଦେଲେ ତାହା ନୁହେଁ, ଆଜି ସମଗ୍ର ମାନବ ଜାତି ପାଇଁ ନିଜ ଜୀବନ ଦେଇକିରି, ନିଜ ରକ୍ତ ଢାଳି ଦେଇକିରି ସମସ୍ତଙ୍କର ସେ ସେବା କରିଛନ୍ତି। ଆଉ ଯେତେବେଳେ ସେ ଜଗତରେ ଥିଲେ, ସମସ୍ତଙ୍କ ପାଇଁ ସେ ସମସ୍ତଙ୍କୁ ଚିନ୍ତା କରୁଥିଲେ, ସମସ୍ତଙ୍କର ବିଷୟ ଚିନ୍ତା କରୁଥିଲେ। ରୋଗୀ ଦୁଃଖୀମାନଙ୍କୁ ସଦାବେଳେ ସେମାନଙ୍କୁ ସୁସ୍ଥତା କରିବା ପାଇଁ ଚେଷ୍ଟା କରୁଥିଲେ। ଆଉ ସେମାନଙ୍କୁ ଜଣେ ଜନ୍ମାନ୍ଧକୁ ମଧ୍ୟ ସେ କେବେ ହେଲେ ସେ ଦେଖିନଥିଲା, କିନ୍ତୁ ଯେତେବେଳେ ବଡ଼ ପାଟି କରି ଡାକିଲା, "ଯୀଶୁ, ମୋତେ ସୁସ୍ଥତା ଦିଅ", ସାଙ୍ଗେ ସାଙ୍ଗେ ଯୀଶୁ ଯାଇକି ତାକୁ ସୁସ୍ଥତା ଦେଲେ। କାହିଁକି ଯୀଶୁ ବହୁତ ଦୟାରେ ବିଗଳିତ ହେଉଥିଲେ। କୁଷ୍ଠ ରୋଗୀମାନଙ୍କୁ ସୁସ୍ଥ କରୁଥିଲେ, ଶୁଷ୍କ ହସ୍ତ ଲୋକମାନଙ୍କୁ ସୁସ୍ଥତା କରୁଥିଲେ। ଆଉ ଯୀଶୁ ସମସ୍ତଙ୍କ ପ୍ରତି ଦୟାରେ ବିଗଳିତ ହେଉଥିଲେ। 12 ବର୍ଷ ରୋଗଗ୍ରସ୍ତ, ପ୍ରଦର ରୋଗଗ୍ରସ୍ତ ଜଣେ ସ୍ତ୍ରୀ ଲୋକକୁ ସେ ସୁସ୍ଥତା ଦେଇଥିଲେ ସାଙ୍ଗେ ସାଙ୍ଗ। ଆଉ ଜଣେ 18 ବର୍ଷ ଧରି କୁବ୍ଜା ସ୍ତ୍ରୀକୁ ମଧ୍ୟ ସେ ସୁସ୍ଥତା ଦେଇଥିଲେ। ଅଶୁଚି ଆତ୍ମା ବିଶିଷ୍ଟ ଲୋକମାନଙ୍କୁ ମଧ୍ୟ ସେ ସୁସ୍ଥତା ଦଉଥିଲେ। ଆଉ 38 ବର୍ଷର ଜଣେ ଲୋକ, ଯିଏକି ଅଶୁଚି ଆତ୍ମା ବିଶିଷ୍ଟ ଥିଲା ଆଉ ସେ କବର ଭିତରେ ଥିଲା, ତାହାକୁ ମଧ୍ୟ ସେ ସୁସ୍ଥତା ଦେଇଥିଲେ। ଏମିତିକି ଲାଜର ବୋଲି ଜଣେ ଲୋକ, ଯିଏକି କବର ଭିତରେ ଥିଲା, 3 ଦିନର ମଢା ଶବକୁ ସେ ସୁସ୍ଥତା ଦେଇଥିଲେ, ସେ ତାକୁ ବଞ୍ଚେଇ ଦେଇଥିଲେ। କେତେ ଦୟାରେ ସେ ବିଗଳିତ ହେଉଥିଲେ। ଲୋକମାନଙ୍କୁ ସବୁବେଳେ ସେବା କରିବାକୁ ତାଙ୍କର ବହୁତ ଇଚ୍ଛା ଥିଲା। ଆଉ ସେ ବହୁତ ସେବକ ମନୋବୃତ୍ତି ଥିଲା ଆଉ ସେ ବହୁତ ସେବା କରୁଥିଲେ ଲୋକମାନଙ୍କର। ଆଉ ଆଜି ମଧ୍ୟ ସେ ସେଇ ରୋଗୀମାନଙ୍କ ପାଇଁ ସେ ଆମମାନଙ୍କୁ ସେ ପ୍ରକାର ଶକ୍ତି ଦେଇଛନ୍ତି। ଯେତେବେଳେ ଆମେ ତାଙ୍କ ନାମରେ ରୋଗୀମାନଙ୍କ ପାଇଁ ପ୍ରାର୍ଥନା କରୁ, ସାଙ୍ଗେ ସାଙ୍ଗେ ସେ ରୋଗୀମାନେ ସୁସ୍ଥତା ଲାଭ କରନ୍ତି, କୌଣସି ସମସ୍ୟା ମଧ୍ୟ ଦୂର ହୋଇଥାଏ। କାରଣ ଯୀଶୁ ଆମମାନଙ୍କୁ ସେ ପ୍ରକାର ଶକ୍ତି ଦଉଛନ୍ତି। ପବିତ୍ର ଆତ୍ମା ପିତାଙ୍କୁ ପଠେଇଛନ୍ତି, ସେ ଆମ ସାଙ୍ଗରେ ଅଛନ୍ତି। ପବିତ୍ର ଆତ୍ମା ପିତା ସଦାବେଳେ ଆମମାନଙ୍କ ପାଇଁ ମଧ୍ୟ ଚିନ୍ତା କରୁଛନ୍ତି ଏବଂ ସେଇ ସେବକ କାର୍ଯ୍ୟ ସେ ମଧ୍ୟ କରୁଛନ୍ତି। ଆମେ ଯେତେବେଳେ ଯୀଶୁଙ୍କୁ କ୍ରୁଶାର୍ପିତ ହେଲା, ସେତେବେଳେ ସେ ଏଇ ଜଗତକୁ କ୍ରୁଶାର୍ପିତ ହେଇଥିଲେ। କେବଳ ସେ ସେବା କରିବା ପାଇଁ ଆସିଥିଲେ ବୋଲି ସେ କ୍ରୁଶାର୍ପିତ ହେଲେ। କାରଣ ଜଗତକୁ ସେ ବହୁତ ପ୍ରେମ କଲେ ଆଉ ତାଙ୍କର ପ୍ରେମ ଫଳରେ ସେ ନିଜକୁ ନିଜର ଆପଣା ପ୍ରାଣ ସେ ଦେଇଥିଲେ କ୍ରୁଶ ଉପରେ। ତାଙ୍କର ବଳି ସ୍ୱରୂପ ସେ ହେଲେ। ଜଗତକୁ ଯୀଶୁଙ୍କୁ ଈଶ୍ୱର ପଠେଇଥିଲେ ଆଉ ତାଙ୍କୁ ଜଗତକୁ ରକ୍ଷା କରିବା ପାଇଁ, ଜଗତର ଲୋକମାନଙ୍କ ତାଙ୍କ ପାପରୁ ମୁକ୍ତି କରିବା ପାଇଁ ତାଙ୍କର ରକ୍ତ ହିଁ ପବିତ୍ର ରକ୍ତ। ଆଉ ତାହା ହିଁ କେବଳ ପଡ଼ିଲେ ଲୋକମାନେ ବଞ୍ଚିପାରିବେ, ଏଇ ପାପରୁ ମୁକ୍ତି ପାଇପାରିବେ। ଏଇ ବିଶ୍ୱାସ, ଏଇ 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 ସମର୍ଥ ରକ୍ତ ପାଇଁକା ଆଜି ଜଗତ ମଧ୍ୟ ବଞ୍ଚିଲା। ଆଉ ପ୍ରଭୁ ଯୀଶୁଙ୍କୁ ମଧ୍ୟ କ୍ରୁଶ ଉପରେ ବଳି ହେଲେ ଆଉ ତାଙ୍କର ସମର୍ଥ ରକ୍ତ ସମସ୍ତ ଲୋକମାନଙ୍କୁ, ସମସ୍ତ ଜଗତକୁ, ସମସ୍ତ ଜଗତର ଲୋକମାନଙ୍କୁ ସୁସ୍ଥ କରିବା ପାଇଁ ବା ରକ୍ଷା କରିବା ପାଇଁ ସମର୍ଥ ହେଇପାରିଥିଲା। ଯୀଶୁଙ୍କର ପ୍ରତ୍ୟେକ ରକ୍ତ ବିନ୍ଦୁ ଲୋକମାନଙ୍କ ପାଇଁ ସେ ଦେଇଦେଲେ। ଆଉ ତାଙ୍କର ଜଗତର ଲୋକମାନଙ୍କ ପାଇଁ ସେ ସମସ୍ତ ରକ୍ତବିନ୍ଦୁ ଦେଇ ଯେମିତି ତାଙ୍କ ଶିଷ୍ୟମାନଙ୍କର ପାଦ ଧୋଇ ଦେଇଥିଲେ, ସେମିତି ଜଗତର ଲୋକମାନଙ୍କର ପାଦ ମଧ୍ୟ ସେ ରକ୍ତରେ ଧୋଇଦେଲେ। Praise the Lord. ଆଉ ଆଦମଙ୍କ ଠାରୁ ଆଜି ପର୍ଯ୍ୟନ୍ତ ଯେତେ ଲୋକ ଜନ୍ମ ହେଇଛନ୍ତି, ଭବିଷ୍ୟତରେ ମଧ୍ୟ ଯେତେ ଲୋକ ଜନ୍ମ ହେବେ, ସମସ୍ତଙ୍କର ପାପ ପାଇଁକା ସେ ରକ୍ତ ଢାଳି ଦେଇ ସାରିଛନ୍ତି। ସେ ସମର୍ଥ ପରମେଶ୍ୱର। ସେ ସମସ୍ତ ତାଙ୍କର ରକ୍ତ ସମସ୍ତ ପାପରୁ ବଞ୍ଚେଇବା ପାଇଁ, ରକ୍ଷା କରିବା ପାଇଁ ସମର୍ଥ ସେ। ଆଉ ସେ ହେଉଛନ୍ତି ଈଶ୍ୱରଙ୍କର ପୁତ୍ର ଆଉ ଈଶ୍ୱରଙ୍କର ମେଷ ଶାବକ, ଈଶ୍ୱରଙ୍କର ଆତ୍ମା ବିଶିଷ୍ଟ ବ୍ୟକ୍ତି ଥିଲେ ଆଉ ସେ ମଧ୍ୟ ମନୁଷ୍ୟ ମଧ୍ୟ ଥିଲେ। ତେଣୁ ଏକାଧାରରେ 100% ମନୁଷ୍ୟ, 100% ଈଶ୍ୱର ମଧ୍ୟ ଥିଲେ। ତେଣୁ ସେ ସମର୍ଥ ପରମେଶ୍ୱର ଥିଲେ ଆଉ ସେ ଥିଲେ ଈଶ୍ୱରଙ୍କ ମେଷ ଶାବକ। ଈଶ୍ୱର ତାଙ୍କୁ ମନୁଷ୍ୟର ପାପ ଧୌତ କରିବା ନିମନ୍ତେ ଏଇ ଜଗତକୁ ପ୍ରେରଣ କରିଥିଲେ। ତେଣୁ ତାଙ୍କର ସେବାର ଜୀବନ ତାଙ୍କ ଆଜି ଆମ ଜୀବନକୁ ମଧ୍ୟ ପ୍ରେରଣା ଦେଇଥାଏ। ଆମେ ମଧ୍ୟ ସେହିପରି ତାଙ୍କ ପରି ନିସ୍ୱାର୍ଥ ସେବା ଦ୍ୱାରା ଯେପରି ତାଙ୍କୁ ଗୌରବାନ୍ୱିତ କରିବା ଆଉ ମନୁଷ୍ୟମାନଙ୍କର ସେବା କରିବା ପାଇଁ ଚେଷ୍ଟା କରିବା। Praise the Lord. ଆସନ୍ତୁ ଆମେ ସମସ୍ତେ ପ୍ରାର୍ଥନା କରିବା। କାରଣ ପ୍ରଭୁ ଆମମାନଙ୍କୁ କଥା କହିଛନ୍ତି ଆଉ ଆଜି ଆମମାନଙ୍କୁ ଜଣେଇଛନ୍ତି ଏଇ ଗୁଡ୍ ଫ୍ରାଇଡେ ଦ୍ୱାରା ଯେ ଆମେ ସମସ୍ତଙ୍କର ସେବା କରିବା ଆଉ ପ୍ରତ୍ୟେକଙ୍କ ପାଇଁ ଚିନ୍ତା କରିବା, ପ୍ରତ୍ୟେକଙ୍କର ଭାର ବୋହିବା ଆଉ ନିସ୍ୱାର୍ଥ ସେବା କରିବା। କାରଣ ଆଜି ଆମମାନଙ୍କୁ ଏତେ ବଡ଼ ଗୁରୁ ଦାୟିତ୍ୱ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ଆମେ ଯେମିତି ଏଇ ଦିନମାନଙ୍କରେ ଆଉ ଏଇ ବିଷୟରେ ସଦାବେଳେ ଚିନ୍ତା କରିବା, ପବିତ୍ର ଆତ୍ମାଙ୍କ ପାଖରେ ଏସବୁ ସମର୍ପଣ କରିବା। ପବିତ୍ର ଆତ୍ମା ନିଶ୍ଚୟ ଆମକୁ ସାହାଯ୍ୟ କରିବେ ଆଉ ଜୀବନର ଶେଷ ପର୍ଯ୍ୟନ୍ତ ପ୍ରଭୁଙ୍କ ନିକଟବର୍ତ୍ତୀ ଆମେ ହେଇପାରିବା ଏବଂ ଲୋକମାନଙ୍କୁ ମଧ୍ୟ ତାଙ୍କର ନିକଟବର୍ତ୍ତୀ କରିପାରୁଥିବା। ପ୍ରଭୁ, ତୁମେ ଏମାନଙ୍କର ସହବର୍ତ୍ତୀ ପରମେଶ୍ୱର ହେଲ ଆଉ ଏମାନଙ୍କର ସଙ୍ଗରେ ରହିଲ ଆଉ ଏମାନଙ୍କର ପ୍ରତ୍ୟେକଟି ବିଷୟରେ ସାହାଯ୍ୟ କଲ, ସେଥିପାଇଁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଏତେବେଳେ ଆମ ମଣ୍ଡଳୀକୁ, ଆମ ସମସ୍ତ ମଣ୍ଡଳୀକୁ, ବର୍ତ୍ତମାନ ଯେଉଁମାନେ ସମସ୍ତେ ଆଜି ଗୁଡ୍ ଫ୍ରାଇଡେ ପର୍ବ ପାଳନ କରୁଛନ୍ତି, ସବୁ ବିଶ୍ୱାସୀମାନଙ୍କୁ ତୁମର ଚରଣତଳେ ଥୋଇବା ସଙ୍ଗେ ସଙ୍ଗେ ପ୍ରଭୁ, ଆଜି ସମସ୍ତ ଅବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ମଧ୍ୟ ତୁମର ଚରଣତଳେ ଥୋଉଛି ବାପା। ହଁ ପ୍ରଭୁ, ଆଜି ଲୋକମାନେ, ଆଜି ପୃଥିବୀ, ହଁ ପ୍ରଭୁ, ଆଜି ମହାମାରୀ ଯୋଗୁଁ ଆଜି ସମସ୍ତେ ଆଜି ଦୁଃଖିତ, ଚିନ୍ତିତ। କିନ୍ତୁ ବାପା, ତୁମେ ଆମମାନଙ୍କୁ ସଦାବେଳେ କହିଛ, ତୁମେ ବିନଷ୍ଟ ହେବ ନାହିଁ। ଯେ କେହି ବିଶ୍ୱାସ କରେ, ତୁମକୁ ବିଶ୍ୱାସ କରେ, ସେ ବିନଷ୍ଟ ହେବ ନାହିଁ, ମାତ୍ର ଅନନ୍ତ ଜୀବନ ଲାଭ କରିବ। ପ୍ରିୟ ଯୀଶୁ ରାଜା, ଆଜି ଜଗତ ଯେମିତି ବୁଝିପାରିବ ତୁମର ସେଇ ପ୍ରେମକୁ, ଜଗତ ଯେମିତି ବୁଝିପାରିବ ତୁମର ଏଇ ସେବାକୁ, ଆଉ ସମସ୍ତେ ଯେମିତି ବିଶ୍ୱାସ କରିବେ ତୁମ ନିକଟରେ, ଆଉ ପ୍ରଭୁ ଏଇ ମହାମାରୀରୁ ରକ୍ଷା ପାଇପାରିବେ, ସେଥିପାଇଁ ସମସ୍ତଙ୍କ ପାଇଁ ପ୍ରାର୍ଥନା ରଖିଲି। ଆଜି ବଲାଙ୍ଗୀର ପାଇଁ ମଧ୍ୟ ପ୍ରାର୍ଥନା କରୁଛି। ଆଜି ଓଡ଼ିଶା ପ୍ରଦେଶ, ଭାରତ ଏବଂ ସମଗ୍ର ପୃଥିବୀ ପାଇଁ ପ୍ରାର୍ଥନା କରୁଅଛି। ସମସ୍ତଙ୍କୁ ତୁମେ ରକ୍ଷା କର। ସମସ୍ତଙ୍କ ସହବର୍ତ୍ତୀ ପରମେଶ୍ୱର ଇମାନୁଏଲ ହେଇକିରି ଆଜି ଏମାନଙ୍କୁ, ଏଇ ପୃଥିବୀବାସୀଙ୍କୁ ତୁମର ଚରଣବର୍ତ୍ତୀ ନିକଟବର୍ତ୍ତୀ କରିବା ପାଇଁ ସାହାଯ୍ୟ କର। ଧନ୍ୟବାଦ ଦଉଛି ପିତା, ପ୍ରାର୍ଥନା ଶୁଣିଲ। କୋଟି କୋଟି ଧନ୍ୟବାଦ ଦେଇ ଯୀଶୁ ରାଜା, ତୁମର ପବିତ୍ର ନାମରେ ଏଇ ଛୋଟ ନିବେଦନ ରଖୁଛି।